ଓ ଗାଁକୁ ବିକାଶ କରିବା। ଗାଁ ଓ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କାନ୍ଥ ଗୁଡ଼ିକରେ ଭଳିକି ଭଳି ଚିତ୍ର ଅଙ୍କାଯିବା ସହିତ ପାର୍କ ମଧ୍ୟ ନିର୍ମାଣ କରାଯାଉଛି। ଏହା ସ୍ଥାନୀୟ ଲୋକ, ପର୍ଯ୍ୟଟକ ସମସ୍ତଙ୍କୁ ଆକୃଷ୍ଟ କରେ। ହେଲେ ମାଲକାନଗିରି ଜିଲ୍ଲା ବାଲିମେଳାରେ କୌଣସି ପଦକ୍ଷେପ ନିଆଯାଉନି। ଏନ୍ଏସିରେ ଥିବା ବିଜୁ ପଟ୍ଟନାୟକ ପାର୍କର ଦୃଶ୍ୟ ଟିକେ ଅଲଗା। କିଛି ବର୍ଷ ହେଲା ରକ୍ଷଣାବେକ୍ଷଣ ଅଭାବରୁ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ବର୍ଷ ବର୍ଷ ଧରି ଏହା ଅବହେଳିତ ହୋଇପଡ଼ିଛି। ଲୋକେ ନିଜ ଦୁଃଖ କଷ୍ଟ ଲାଘବ କରିବା ପାଇଁ ପାର୍କ ଯାଇଥାନ୍ତି। ସେଠାରେ ଥିବା ବିଭିନ୍ନ ପ୍ରକାର ଫୁଲ ସହ ଗଛ ଦେଖି ଆନନ୍ଦିତ ହୁଅନ୍ତି। ଛୋଟ ପିଲାମାନେ ପାର୍କ ଆସି ବେଶ୍ ଖୁସି ଅନୁଭବ କରନ୍ତି। କିନ୍ତୁ ବାଲିମେଳା ଏନ୍ଏସିରେ ଥିବା ବିଜୁ ପଟ୍ଟନାୟକ ପାର୍କର ଦୃଶ୍ୟ ପୁରା ଅଲଗା। 8 ବର୍ଷ ପୂର୍ବେ ଜିଲ୍ଲାବାସୀଙ୍କ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଥିଲା ଏହି ପାର୍କ। କିନ୍ତୁ 2 ବର୍ଷ ହେଲା ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ପାର୍କରେ ଥିବା ଲାଇଟ୍ ଗୁଡ଼ିକ ଭାଙ୍ଗିଯିବା ସହ ଖେଳ ସାମଗ୍ରୀ ନଷ୍ଟ ହୋଇଗଲାଣି। ଯେଉଁ ପାର୍କ ଅଛି, ବର୍ତ୍ତମାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦୀର୍ଘ ବର୍ଷ ହେଲା ଖାଲି ଆମେ ଦେଖି ଆସୁଛୁ, କାର୍ଯ୍ୟ ହିଁ ହେଉଛି କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଆଉ ବର୍ତ୍ତମାନ ଗଳିତ ଅବସ୍ଥାରେ କୌଣସି ବାଲିମେଳାର ଗୋଟିଏ ରହୁଛି ମନୋରଞ୍ଜନ ପାଇଁ ଗୋଟିଏ ଚିଲଡ୍ରେନ୍ ପାର୍କ ଥିଲା। ବୃଦ୍ଧମାନଙ୍କ ପାଇଁ ହେଉ କିମ୍ବା ଆମର ଛୋଟ ପିଲାମାନେ ହେଉ, ସନ୍ଧ୍ୟାବେଳା ସକାଳେ ବୁଲି ଯାଉଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନାହିଁ ଆଉ ଭାଙ୍ଗି ରୁଜି ମଧ୍ୟ ପଡ଼ିଲାଣି। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କି ପୁନରୁଦ୍ଧାର ମଧ୍ୟ କରାଯାଉ ନାହିଁ। ଚିଲଡ୍ରେନ୍ସ ପାର୍କ ଗୋଟିଏ ମାତ୍ର ଏଠି ଏଣ୍ଟରଟେନମେଣ୍ଟ ପାଇଁ, ଯେଉଁ ଛୁଆମାନଙ୍କ ପାଇଁ, ତା ପ୍ରାୟ 3 ବର୍ଷ ହେଲା ତା ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ସେ ଭିତରକୁ କାହାକୁ ଛଡ଼ା ହେଉନି। ସେଟା ପ୍ରାୟ ଦରଖଣ୍ଡିଆ ହେଇକି ସେଥିରେ ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଅଛି କହିଲେ ଚଳିବ, କାରଣ ସେ ଭିତରକୁ ଛୁଆମାନଙ୍କୁ ଆଲାଉ କରାଯାଉନି। ଏଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମନିଟରିଂ କରୁଥିଲେ ଆର ଯେଉଁ ଯେତେବେଳେ କନଷ୍ଟ୍ରକ୍ସନ ୱାର୍କ ଚାଲୁଥିଲା। ମୁଁ ଯାହା ମୋ ନଲେଜରେ ଅଛି, ପିଡି ତାକୁ ମନିଟରିଂ କରୁଥିଲେ। ବର୍ତ୍ତମାନ ତାକୁ ଆମେ ଅନୁରୋଧ କରୁଛୁ ବାଲିମେଳା ନଗରବାସୀ ହିସାବରେ, ପିଡି ତାର ରିଭ୍ୟୁ କରନ୍ତୁ ଯେଉଁ ଉଦ୍ୟାନ ଅଛି। ବାଲିମେଳା ଏନ୍ଏସିରେ ଥିବା ଏକମାତ୍ର ପାର୍କର ମରାମତି ସହ ପୁନଃନିର୍ମାଣ ପାଇଁ ବାରମ୍ବାର ବାଲିମେଳା ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ତଥାପି ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ଖୁବ୍ ଶୀଘ୍ର ଏହାର ନିର୍ମାଣ କରାଯିବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ। ପାର୍କ ମଧ୍ୟ ବହୁତ ବର୍ଷ ହେଲା ନିର୍ମାଣ ହୋଇଅଛି, କିନ୍ତୁ ତାର ସେଥିରେ ଲାଗିଥିବା ଖେଳଣା ଫେଳଣା ଏବଂ ବିଭିନ୍ନ ଯନ୍ତ୍ରାଂଶ ସବୁ ଖରାପ ହୋଇ ପଡ଼ିଅଛି ଏବଂ ସେଗୁଡ଼ା ସବୁ ପୁନରୁଦ୍ଧାର ନିହାତି ଦରକାର। ଏଥିପାଇଁ ପ୍ରଶାସନ ନିକଟରେ ନିବେଦନ। ଏକମାତ୍ର ପାର୍କ ବାଲିମେଳା ସହର ପାଇଁ, ଯାହାକି ପିଲାମାନେ ଖେଳିଥାନ୍ତି ଓ ସମସ୍ତ ପ୍ରକାର ସନ୍ଧ୍ୟା ସମୟରେ ମଧ୍ୟ, ସକାଳ ସମୟରେ ମଧ୍ୟ ଲୋକ ପ୍ରାତଃ ଭ୍ରମଣ ନିମନ୍ତେ ମଧ୍ୟ ଯାଇଥାନ୍ତି। ସେଠାରେ ଏହି ପାର୍କର ପୁନରୁଦ୍ଧାର ନିତାନ୍ତ ଆବଶ୍ୟକ। 8 ବର୍ଷ ତଳେ ନିର୍ମାଣ ହୋଇଥିଲା ବାଲିମେଳା ଶିଶୁ ଉଦ୍ୟାନ, ଯାହାକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହୋଇ ଷ୍ଟାର୍ଟ ହୋଇଥିଲା ଶିଶୁ ଉଦ୍ୟାନ। ଏପର୍ଯ୍ୟନ୍ତ ଆରମ୍ଭରୁ ବର୍ଷେ 2 ବର୍ଷ ଚାଲିଛି ଏହି ପାର୍କ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ, 4-5 ବର୍ଷ ହେଇଗଲାଣି ପାର୍କଟି ବନ୍ଦ ରହିଛି। ସବୁ ଖେଳଣା ଜିନିଷ ଭାଙ୍ଗି ରୁଜି ଗଲାଣି, ଲାଇଟ୍ ଭାଙ୍ଗି ଗଲାଣି। ଦେଖିଥିବେ ଆପଣ, ଫାଉଣ୍ଟେନ୍ ଗୋଟେ କରାହେଇଥିଲା, ସେ ଫାଉଣ୍ଟେନ୍ ବି ମାନେ ଘାସ ବୁସରେ ପରିପୂର୍ଣ୍ଣ ହେଇଗଲାଣି। ମୁଁ ତ ଭାବୁଛି ବହୁତ କମ୍ ଦିନ ଭିତରେ ସେ କାମ ଷ୍ଟାର୍ଟ ହେଇଯିବ ବୋଲି ମୁଁ ଆଶା ରଖିଛି ଆଉ କରିବି ମଧ୍ୟ। ଯେଉଁ ଜିନିଷ କି ମୋର ପ୍ରଥମରୁ ବାଲିମେଳା ଜନସାଧାରଣଙ୍କର ଯେଉଁ ମନର ଆଶା, ସେଇ ଆଶା ପୂରଣ କରିବି ବୋଲି ମୁଁ ଯେଉଁ ପ୍ରତିଶ୍ରୁତି ବି ଦେଇଥିଲି, ଖୁବ୍ କମ୍ ଦିନ ଭିତରେ ମୋର ସବୁ କାଉନସିଲର ମାନେ ବି ଏଇ ଗୋଟିଏ କଥା କହିଛନ୍ତି ଯେ ଶିଶୁ ଉଦ୍ୟାନ ଯେଉଁଟାକି ଆମର ଅବହେଳିତ ଅବସ୍ଥାରେ ପଡ଼ିଛି, ସେଇଟା ଆମେ ଶୀଘ୍ର କାମ ସାରିବା ବୋଲି ସମସ୍ତେ ଚେଷ୍ଟା ରଖିଛୁ ଆଉ ଶୀଘ୍ର ବି କରିଦେବୁ। ବାଲିମେଳାରେ ଥିବା ପାର୍କର ମରାମତି ସହ ପୁନଃନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା, ଜି ମିଡିଆ।